ଆମ ଏ ଅଞ୍ଚଳରେ କିଛି ଗଛ ନାହିଁ, ଯେମିତି ନିମ୍ବ ଗଛ କୁହନ୍ତୁ, ଅର୍ଜୁନ ଗଛ କୁହନ୍ତୁ, ଅଶୋକ ଗଛ କୁହନ୍ତୁ, ଏସବୁ ଅକ୍ସିଜେନ୍ ଏଇ ଗଛ ସବୁ ପ୍ରଦାନ କରେ ଲୋକଙ୍କୁ, ତେଣୁ ଏଇ ଗଛ ନାହିଁ, ଔଷଧୀୟ ଗୁଣ ମଧ୍ୟ ସେ ଗଛର ଅଛି। ତେଣୁ ଆମେ ଯେଉଁ ଗଛ ଏଇ ଅଞ୍ଚଳରେ ନାହିଁ ସେଇ ଗଛକୁ ଗୁରୁତ୍ୱ ଦେଇକି ଆଣି ବିଭିନ୍ନ ବିଦ୍ୟାଳୟ ପର୍ଯ୍ୟନ୍ତ 4ଟି ବିଦ୍ୟାଳୟରେ ଆମେ ଆଜିକାଲି ଲଗାଇ ସାରିଲୁଣି। ସେ ଅଞ୍ଚଳର ଲୋକ ତଥା ସେ ଅଞ୍ଚଳର ପିଲାମାନେ ମଧ୍ୟ ଗଛ ଲଗାଇବା ପ୍ରତି ଏବଂ ପରିବେଶ ପ୍ରତି ସଚେତନତା ହେବେ, ସେଥିପାଇଁ ଆମେ ଏଇ କରୁଛୁ। ଗଛ ହେଉଛି ଆମ ଦେଶର ଜାତୀୟ ସମ୍ପତ୍ତି। ଲଗାଯାଉଛି ନିମ୍ବ, ଆମ୍ବ, ଅଶୋକ ଆଉ ଅର୍ଜୁନ ଭଳି ଅକ୍ସିଜେନ୍ ପ୍ରଦାନକାରୀ ଗଛ। ଔଷଧୀୟ ଗୁଣ ଥିବା ଗଛଗୁଡ଼ିକ ମଧ୍ୟ ରୋପିତ ହେଉଛି। ପୂର୍ବରୁ ଖୋଳାଯାଇଥିବା ଗାତଗୁଡ଼ିକରେ ପୋତି ଦିଆଯାଉଛି ପାଣି। ଗଛଗୁଡ଼ିକୁ ବିଭିନ୍ନ ନର୍ସରୀରୁ ସଂଗ୍ରହ କରି ନିଜ ଗାଡ଼ିରେ ଆଣି ପହଞ୍ଚାଇ ଦେଉଛନ୍ତି ସମାଜସେବୀ ଗୋପେଶ। ଲକ୍ଷ୍ମୀପୁର ନିବାସୀ ଗୋପେଶ କୋରାପୁଟ ଜୀବନ ବୀମା ନିଗମରେ ବରିଷ୍ଠ ସହାୟକ ଭାବେ ଚାକିରି କରୁଥିଲେ ହେଁ ତାଙ୍କର ନିଶା ପାଲଟିଛି ବନୀକରଣ। 2018ରୁ ସେ ଏଭଳି କାମରେ ନିୟୋଜିତ ଥିବା କହନ୍ତି ଗୋପେଶ। ଏ ଅଞ୍ଚଳରେ ବିଲୁପ୍ତ ହୋଇସାରିଥିବା ଗଛଗୁଡ଼ିକର ସୁରକ୍ଷା ସହିତ ଖାଲି ପଡ଼ିଥିବା ପଡ଼ିଆ ଜମିରେ ଆଗକୁ ବ୍ୟାପକ ବନୀକରଣ ତାଙ୍କର ଲକ୍ଷ୍ୟ ଥିବା ସେ ସୂଚାଇଛନ୍ତି। ଯେଉଁ ଗଛ ଏଇ ଅଞ୍ଚଳରେ ନାହିଁ ସେଇ ଗଛକୁ ଗୁରୁତ୍ୱ ଦେଇକି ଆଣି ବିଭିନ୍ନ ବିଦ୍ୟାଳୟ, ତାପରେ ଆମର ଏଇଟା ଆଉଟଡୋର ପ୍ରୋଗ୍ରାମ, ଆଉ ଇନଡୋର ପ୍ରୋଗ୍ରାମ ହେଉଛି ବିଭିନ୍ନ ବିଦ୍ୟାଳୟରେ। ଏପର୍ଯ୍ୟନ୍ତ 4ଟି ବିଦ୍ୟାଳୟରେ ଆମେ ଆଜିକାଲି ଲଗାଇ ସାରିଲୁଣି। ସେ ଅଞ୍ଚଳର ଲୋକ ତଥା ସେ ଅଞ୍ଚଳର ପିଲାମାନେ ମଧ୍ୟ ଗଛ ଲଗାଇବା ପ୍ରତି ଏବଂ ପରିବେଶ ପ୍ରତି ସଚେତନତା ହେବେ, ସେଥିପାଇଁ ଆମେ ଏଇ କରୁଛୁ। ଗଛ ହେଉଛି ଆମ ଦେଶର ଜାତୀୟ ସମ୍ପତ୍ତି। ଉଦ୍ଦେଶ୍ୟ କିଛି ନାହିଁ, ଲୋକମାନେ ଗଛକୁ ଭଲ ପାଇବେ ବୋଲି ସଚେତନତା କାର୍ଯ୍ୟକ୍ରମ, ଆଉ କିଛି ନାହିଁ। ଏଇଟା ସବୁ ଲୋକଙ୍କୁ ଆମେ ନିମନ୍ତ୍ରଣ ମଧ୍ୟ କରନ୍ତୁ, ଆସନ୍ତୁ ଆମର ଏଇ ଅଭିଯାନରେ ସାମିଲ ହୁଅନ୍ତୁ। କୋରାପୁଟ ସବୁଜ ସୁନ୍ଦର କରିକରି ଆମେ ଗଢ଼ି ଚଳିବା। ଆଜିକାଲି ତ ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ବହୁତ ଗଛ ନଷ୍ଟ ହୋଇଯାଇଛି, ତେଣୁ ଆମେ ପ୍ରଥମେ ଦେଖୁଛୁ ଲକ୍ଷ୍ମୀପୁରଟାକୁ କେମିତି ସବୁଜ ସୁନ୍ଦର କରିବୁ। ବନୀକରଣ କାମରେ ଜନସହଭାଗିତାକୁ ଗୋପେଶ ସର୍ବଦା ଦେଇଥାନ୍ତି ଗୁରୁତ୍ୱ। ସ୍ଥାନୀୟ ଯୁବକଙ୍କୁ ଏଥିରେ ନିୟୋଜିତ କରାଇ ସେମାନଙ୍କ ଜରିଆରେ ବୃକ୍ଷରୋପଣ ପାଇଁ ପ୍ରବର୍ତ୍ତାଇଥାନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସମେତ ଖୋଲା ପଡ଼ିଆରେ ତାଙ୍କର ଏଭଳି ବନୀକରଣକୁ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିବା ସହିତ କରିଛନ୍ତି ପ୍ରଶଂସା। ଗୋପେଶ ନିଜ ହାତରୁ ଚାରା ଓ ସାର ଖର୍ଚ୍ଚ ଭରଣା କରି ସବୁଜ କୋରାପୁଟର ମିଶନରେ ଲାଗିଥିବା କହିଛନ୍ତି ପୂର୍ବତନ ସାଂସଦ ଜିନ୍ନ ହିକ୍କା ଓ ଅନ୍ୟ ଜଣେ ସ୍ୱେଚ୍ଛାସେବୀ। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତାକୁ ସୁଧାରିବା ପାଇଁ ଲକ୍ଷ୍ମୀପୁରର ଜଣେ ଉଦୟମାନ ଯୁବକ ସମାଜସେବୀ ନିଜ ଉଦ୍ୟମରେ ବିଭିନ୍ନ ଅନୁଷ୍ଠାନ ସହିତ ସଂଶ୍ଲିଷ୍ଟ ହୋଇ ସବୁଜ ସୁନ୍ଦର କୋରାପୁଟ ଗଠନ କରିବା ପାଇଁ ଗ୍ରୀନ୍ ଇଣ୍ଡିଆ ନାମକ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ କରି ଆଜି ବିଭିନ୍ନ ସ୍କୁଲ, ରାସ୍ତାଘାଟ, ବିଭିନ୍ନ ଗାଁରେ ଏଭିନ୍ୟୁ ପ୍ଲାଣ୍ଟେସନ୍ କରି ସାଧାରଣ ଲୋକଙ୍କର ପାର୍ଟିସିପେସନ୍ ସହିତ ତାଙ୍କ ସହିତ ମିଶି ତାଙ୍କେ ସହଯୋଗରେ କିପରି ଭାବରେ ସବୁଜ ସୁନ୍ଦର କୋରାପୁଟ ହୋଇପାରିବ ସେଥିପାଇଁ ଉଦ୍ୟମମାନ ଜାରି ରଖିଛନ୍ତି। ମନୁଷ୍ୟକୁ ପ୍ରତ୍ୟେକ ସମୟରେ ଆଜି ଅମ୍ଳଜାନ ଯେଉଁପରି ଭାବରେ ଆବଶ୍ୟକ ପଡ଼ୁଛି, ତା'ର ପୂରଣ କରିବା ପାଇଁ ଯେତେ ସବୁ ଗଛ ଆବଶ୍ୟକ ହେଉଛି, ସେପରି ଗଛଗୁଡ଼ାକ ବିଭିନ୍ନ ଅନୁଷ୍ଠାନରୁ ଆଣି କୋରାପୁଟ ରାୟଗଡ଼ାରୁ ଆଣି ଇ ସଂଗଠନ ଗାଁ ଗାଁରେ ଏଭିନ୍ୟୁ ପ୍ଲାଣ୍ଟେସନ୍ ଠାରୁ ଅନୁଷ୍ଠାନ ଗୁଡ଼ାକରେ ସବୁଜ ସୁନ୍ଦର କରିବା ପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଗଛ ଲଗାଇବା ଦ୍ୱାରା ଆମେ ଅମ୍ଳଜାନ ବି ପାଉଛୁ, ତା ବାଦେ ଯେଉଁ ପ୍ରକାର ଗଛ ଆମେ ଲଗାଉଛୁ ସେଇଟା ଗୋପେଶାର ଆମକୁ ଯେଉଁ ଧାରଣା ଦେଉଛନ୍ତି ସେ ଅନୁସାରେ ଆମେ ଗଛ ଲଗାଉଛୁ। ଗଛକୁ ଗୁରୁତ୍ୱ ଦେଉଥିବା ଗୋପେଶ ବ୍ୟାପକ ଜମିରେ ବନୀକରଣ କରାଇ ଏବେ ପାଲଟିଛନ୍ତି ଯୁବବର୍ଗଙ୍କ ପ୍ରେରଣା। ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।